Good morning to all. My name is Suhana and I am reading in Vikas Vidyalaya Karapur in 5th class. ମୁଁ ଇଜି କୋର୍ସ କରୁଛି। ଇଜି କୋର୍ସ କରିବା ଦ୍ୱାରା ମୁଁ କମ୍ ସମୟରେ 100 ନମ୍ବର ରଖିପାରୁଛି। ମୁଁ ସବୁଠୁ ଭଲ ନମ୍ବର ରଖିପାରୁଛି। ମୁଁ ସବୁ ଜିନିଷ କରିପାରୁଛି। ମୋତେ ସବୁ ଜିନିଷ ମନେ ରହୁଛି ଆଉ ବିଲିଭ୍ ହେଉଛି ଏବେ ଟିକେ ଟିକେ। ଆଉ ମୁଁ ପିରିୟଡ଼ିକ୍ ଟେବଲ୍ ତାହିଁରେ ବହୁତ ଜିନିଷ ଅଛି ଯୋଉଟାକି ମୁଁ ଶିଖିଲି। ଆଉ ମୁଁ ହୋମୱାର୍କ ଠିକ୍ ସେ କରିପାରୁଛି ଆଉ ସବୁ ଜିନିଷ ଠିକ୍ ସେ କରିପାରୁଛି ଆଉ ଆଉ କେବେ ସବୁ ଜିନିଷ ମନେ ରହୁଛି, ମେମୋରି ପାୱାର ବଢ଼ିଛି। ଆଉ ମୁଁ ସକାଳେ ଟିକେ ଜଲ୍ଦି ଉଠି ପଡ଼ୁଛି ଆଉ ସବୁ ଜିନିଷ ଭଲ ଚାଲିଛି। ଆଉ ମୋର ବେନିଫିଟ୍ ହେଇଛି ଯେ ମୁଁ ସକାଳୁ ଉଠୁଛି, ପିରିୟଡ଼ିକ୍ ଟେବଲ୍ ମୁଁ ଠିକ୍ ସେ କହିପାରୁଛି ଆହୁରି ଉଠିବାଟା ଜର୍ନି ମେଥଡ଼ ମୁଁ ପରଫେକ୍ଟ ଅଛି। ନମ୍ବର ମ୍ୟାଜିକ୍ରେ ମୁଁ ପରଫେକ୍ଟ, ୱାର୍ଡ଼ ମ୍ୟାଜିକ୍ରେ ବି ପରଫେକ୍ଟ ଆଉ ସବୁ ମେଥଡ଼ରେ ମୋତେ ଭଲ ହେଉଛି। PMS ମେଥଡ଼ ଆଗରେ ବୁଝା ପଡ଼ୁନଥିଲା, ଯେତେବେଳେ ମୁଁ କଲି ସବୁ ଯାକ ବୁଝା ପଡ଼ିଗଲା ପୁରା। ଆଉ ଏବେ ମୋର କିଛି ଟେନସନ୍ ନାହିଁ, ସେ ସବୁ କରିପାରୁଛି, ସବୁ ମନେ ରହୁଛି। ହୋମୱାର୍କ ସବୁ ଜିନିଷ ଠିକ୍ ରହୁଛି, ସବୁ ଜିନିଷ। ଥ୍ୟାଙ୍କ ୟୁ।